ଶହୀଦ ଯବାନ ସଞ୍ଜୟଙ୍କୁ ଝୁରୁଥିବ କନ୍ଧମାଳ ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କଲେ ପୁଅ ସାମ୍ୟଜିତ। ହୃଦଘାତରେ ପ୍ରାଣ ହରାଇଥିବା ଓଡ଼ିଆ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମ ମାଟି ବାଗାରାମାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋଫ ସଲାମି ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ବାଗାରାମା ଗ୍ରାମର ସେନା ସଞ୍ଜୟ ପ୍ରଧାନଙ୍କର ଗତ 13 ତାରିଖ ଦିନ ଜାମ୍ମୁ କାଶ୍ମୀର ଶ୍ରୀନଗର ଠାରେ କାର୍ଯ୍ୟରତ ସମୟରେ ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ବେଳକୁ ସଞ୍ଜୟଙ୍କୁ 35 ବର୍ଷ ହୋଇଥିବା ବେଳେ ସେ ସେନାର ବିହାର ରେଜିମେଣ୍ଟରେ କାମ କରୁଥିଲେ। ସଞ୍ଜୟ ଦୀର୍ଘ 14 ବର୍ଷ ତଳେ ଅର୍ଥାତ୍ 2007ରେ ବିହାର ରେଜିମେଣ୍ଟ ସେନାରେ ଯୋଗ ଦେଇଥିଲେ। ସେ ହୃଦଘାତ ବେଳେ ଶ୍ରୀନଗର କୁପୱାଡ଼ା ଜିଲ୍ଲାରେ କାର୍ଯ୍ୟରତ ଥିବା ସୂଚନା ରହିଛି ଓ ସେଠାରୁ ତାଙ୍କୁ ଡାକ୍ତରଖାନା ନେବା ରାସ୍ତାରେ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ମିଳିଛି। ଫଳରେ ଏହି ଖବର ପ୍ରଥମେ ତାଙ୍କ ପରିବାର ବର୍ଗଙ୍କୁ ଦିଆଯାଇଥିବା ବେଳେ ଆଜି ସଞ୍ଜୟଙ୍କ ପାର୍ଥିବ ଶରୀର ନିଜ ଗାଁ ମାଟି ପହଞ୍ଚିବା ପରେ ଶହୀଦ ଯବାନ ଅମର ରହେ ସ୍ୱରରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ବାଗାରାମା ଗ୍ରାମ। ଏହା ସହ କୋଳାହଳ, କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ଦେଖିବାକୁ ମିଳିଥିଲା। ଆଉ ବାଗାରାମା ଗାଁ ସମେତ ସମଗ୍ର କନ୍ଧମାଳ ମାଟି ଆଜି ଜଣେ ଯବାନଙ୍କୁ ହରାଇଥିବାରୁ ଚାରିଆଡ଼େ ଶୋକାକୁଳ ପରିବେଶ ରହିଛି। ତେବେ ସଞ୍ଜୟଙ୍କ ପାର୍ଥିବ ଶରୀର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେନା ପକ୍ଷରୁ ତୋଫ ସଲାମି ଦିଆଯାଇଥିବା ବେଳେ ତାଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମମାଟି ବାଗାରାମା ଶ୍ମଶାନ ଘାଟରେ ପୁଅ ସୌମ୍ୟଜିତ ମୁଖାଗ୍ନି ଦେଇଥିଲେ। ମୃତକଙ୍କ ସ୍ତ୍ରୀ ଝିଲିମା ପ୍ରଧାନ ଓ ପ୍ରଦୀପ ଲାକ୍ରା ସେନା ଶ୍ରୀନଗର ଉପଜିଲ୍ଲାପାଳ ବାଲିଗୁଡ଼ା, ବିଡିଓ ରାଇକିଆ, ଏସ୍ଡିପିଓ ଜି ଉଦୟଗିରି, ଜି ଉଦୟଗିରି ଥାନା ଅଧିକାରୀ ସମେତ କନ୍ଧମାଳ ଜିଲ୍ଲାର ବହୁ ବନ୍ଧୁବର୍ଗ ଓ ହଜାର ହଜାର ଲୋକ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ନ୍ୟୁଜ୍, ନ୍ୟୁଜ୍ ଆଣ୍ଡ ଟିକ୍ନିକ୍ ଖବର, ଓଡ଼ିଶା।